ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସେ ପୂଜା ପାର୍ବଣ ହେଉ କି ଓଷା ବାରବ୍ରତ ହେଉ, ପ୍ରତ୍ୟେକଟି ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଇଥାଏ। କେବଳ ଯେ ପିଠାପଣା କି କ୍ଷୀରି ହୁଏ ସେମିତି କିଛି ନୁହେଁ, ପ୍ରାୟତଃ ସବୁ ଜାଗାରେ କ୍ଷୀରି ଏବଂ ଖେଚୁଡ଼ି ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। ମୁଁ ଆଜି ଆପଣମାନଙ୍କୁ ନବଗ୍ରହ ଖେଚୁଡ଼ି କରିକି ଦେଖାଇବି। ଓଡ଼ିଶାରେ ବିଭିନ୍ନ ପ୍ରକାରର ଖେଚୁଡ଼ି ତିଆରି କରାଯାଏ, ଯେମିତିକି ସାଧା ଖେଚୁଡ଼ି, ମିଠା ଖେଚୁଡ଼ି, ମସଲା ଖେଚୁଡ଼ି, ଥାଳି ଖେଚୁଡ଼ି, ନୁଖୁର ଖେଚୁଡ଼ି, ନବଘର ଖେଚୁଡ଼ି, ଏମିତି ଅନେକ କିଛି। ଖେଚୁଡ଼ି ତିଆରି ପାଇଁ ମୁଁ ଏଠି ବାସ୍ନା ଚାଉଳ, ବୁଟ ଡାଲି, ବିରି ଡାଲି, ଗୋଟା ମୁଗ ଡାଲି, କୋରା ହୋଇଥିବା ନଡ଼ିଆ ଏବଂ ଅଦାକୁ ଛେଚିକି ନେଇଛି। ତା ଛଡ଼ା ଘିଅ, ଲୁଣ, ହଳଦୀ, ହେଙ୍ଗୁ, ପାଣି ଏସବୁ ମଧ୍ୟ ଦରକାର। ଚାଉଳରେ ମୁଁ ସବୁ ଡାଲିକୁ ଏକାଠି ଦେଇଦେଉଛି। ଚାଉଳ ଏବଂ ଡାଲିକୁ ମିଶେଇକି ଭଲ ଭାବରେ ଧୋଇଦେବା। ଖେଚୁଡ଼ି କରିବା ପାଇଁ ମୁଁ ଗୋଟେ ମାଟିର ପାତ୍ରଟେ ବସେଇଦେଲି। ଆମେ ଯେତିକି ଚାଉଳ ଏବଂ ଡାଲି ନେଇଥିବା ଠିକ ତାର ଦୁଇ ଗୁଣ ପାଣି ଦେଇଦେବା। ପାଣି ଟିକେ ଗରମ ହେଇଆସିଲେ ଧୋଇକି ରଖିଥିବା ଚାଉଳ ଏବଂ ଡାଲିକୁ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଡାଲି ଏବଂ ଚାଉଳ ଦେଇଦେଇଛି। ଏଇଟା ଟିକେ ଫୁଟିଗଲେ ଏଥିରେ ଆମେ ହେଙ୍ଗୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଦା ଛେଚାକୁ ଦେଇକି ଭଲ ଭାବରେ ମିଶେଇ ନେବା। ଏବେ ନେଇଥିବା କୋରା ନଡ଼ିଆକୁ ମଧ୍ୟ ଏଥିରେ ଦେଇଦେଲି। ପୁଣି ଥରେ ଭଲ ଭାବରେ ସବୁ ଜିନିଷକୁ ମିଶେଇ ନେବା। ବର୍ତ୍ତମାନ ଆଞ୍ଚକୁ ପୁରା କମ କରିକି 10 ମିନିଟ୍ ଘୋଡ଼େଇ ଦେବା। ଖେଚୁଡ଼ି ହେବା ପାଇଁ ବେଶୀ ସମୟ ନିଏନି। ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଏଇଟା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଶେଷରେ ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଦେଇଦେଲି। ତାପରେ ଖେଚୁଡ଼ି ସହିତ ଏହାକୁ ଭଲ ଭାବରେ ମିଶେଇଦେବି। ଆପଣମାନେ ଯଦି ଘିଅ ଖାଇବାକୁ ଭଲ ପାଆନ୍ତି ତେବେ ଅଧିକ ଘିଅ ମଧ୍ୟ ଦେଇପାରିବେ। ଘୋଡ଼େଇକି ରଖିଦେବା, ଯେମିତିକି ଘିଅର ବାସ୍ନା ପୁରା ଖେଚୁଡ଼ିରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମର ନବଗ୍ରହ ଖେଚୁଡ଼ି ତିଆରି ହୋଇଗଲା।